ଯୋଗ ରୁହ ଆରୋଗ ଏଭଳି କିଛି ବାର୍ତ୍ତା ଦେଇ ଆଜି ଅନ୍ତର୍ଜାତୀୟ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ତେବେ ଆମେ ରହିଛୁ ଯେଉଁ ଭଦ୍ରକ ଜିଲ୍ଲା ଯେଉଁ ଧାମନଗର ଦେଉଡ଼ି ଆନ୍ଦପୁରର ଯେଉଁ HSC ଯେଉଁ ରହିଛି ପ୍ରାଥମିକ ଚିକିତ୍ସାଳୟର ତ ଏଠି ମଧ୍ୟ ଯେଉଁ ସାରା ଦେଶରେ ଆଜି ଯୋଗ ଦିବସ ପାଳନ ହେଉଥିଲା ବେଳେ ଆମ ରାଜ୍ୟରେ ମଧ୍ୟ ପାଳନ ହେଉଛି, ଆମ ଜିଲ୍ଲାରେ ମଧ୍ୟ ପାଳନ ହେଉଛି। ସ୍କୁଲ କଥା କହିପାରିବା, ଯେଉଁ ମଠ କଥା କହିପାରିବା, ବିଭିନ୍ନ ଆଶ୍ରମ କଥା କହିପାରିବା, ସବୁଠି ପିଲାଠାରୁ ଯୁବକମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି। ତେବେ ଯେ ପ୍ରତିଦିନ ଯେଉଁମାନେ ଯୋଗ କରନ୍ତି ସେମାନଙ୍କ ପାଖରେ ଆମେ ଆସି ପହଞ୍ଚିଛେ ଏ ଯେଉଁ ଆନ୍ଦପୁର ଅଞ୍ଚଳରେ। ତ ଏଠି ଶିକ୍ଷକ ଜଣେ ଅଛନ୍ତି, ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି ଯେ ପ୍ରତିଦିନ ସେଠି ସେମାନେ ଯୋଗ କରନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ ମୋ ପାଖରେ ଜଣେ ଶିକ୍ଷକ ଅଛନ୍ତି, ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା କ'ଣ କହିବେ, ଯୋଗ ଜଣେ ବ୍ୟକ୍ତି କ'ଣ କଲେ ଯଦି ଯୋଗ କରୁଛି ତା ଦେହ ପ୍ରତି କ'ଣ ରହୁଛି, ତ କ'ଣ ଆବଶ୍ୟକ ରହିଛି ଯେ ପ୍ରତିଦିନ ଯୋଗ କରିଲେ ନିଶ୍ଚିତ ଭାବରେ କହିପାରିବା। କର ଯୋଗ ରୁହ ନିରୋଗ। ଆମେ ଆଜି ଆନ୍ତର୍ଜାତିକ ଯୋଗ ଦିବସ June 21 ସର୍ବବିଶ୍ୱ ଯେତେବେଳେ ପାଳନ କରୁଛି, ଆମେ ସମସ୍ତେ ବର୍ତ୍ତମାନ ଘରେ ଘରେ ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ହେଉଛି। ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଆପଣଙ୍କର ମନ୍ଥଲିର 10 ଦିନ କାର୍ଯ୍ୟକ୍ରମ ଜାରି କରାଯାଉଛି କାର୍ଯ୍ୟକ୍ରମ। ଏଣୁ ସମସ୍ତେ 8 ବର୍ଷରୁ ବୟସ୍କ ଲୋକ ଯେଉଁମାନଙ୍କ ବିନା ଅସ୍ତ୍ରୋପଚାରରେ ଥିବେ ସେମାନେ କରିପାରିବେ ସମସ୍ତେ ଯୋଗ, କୌଣସି ପ୍ରକାର ଅସୁବିଧା ନାହିଁ। ଯୋଗ କଲେ ଆପଣଙ୍କର ଶାରୀରିକ ଇମ୍ୟୁନିଟି ପାୱାର ବଢ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ରୋଗ ପ୍ରତିରୋଧକ ଶକ୍ତି କରୋନା ଭଳିଆ ମହାମାରୀକି ବି ଯୋଗ କରିକି ଆମ ଡକ୍ଟରମାନେ 5-5 ଥର ବି ନିରାମୟ ପୁରା ଯାପନ କରିଛନ୍ତି, ସେମାନେ ଆପଣ ବି ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି। ତେଣୁ କରିକି ଆପଣ ଆୟୁର୍ବେଦିକ ମେଡ଼ିକେଟେଡ଼ ଯୋଗ କରିବା ସହିତ ବି ଏଠି ଶିକ୍ଷଣୀୟ ଜିନିଷ କିଛି ଶିଖାଯାଉଛି, ସବୁ ଆୟୁର୍ବେଦିକ ମେଡ଼ିସିନର ବି ଉପକାରିତା କୁହାଯାଉଛି। ପ୍ରତି ଯୁବଠୁ ବୃଦ୍ଧ ବାର୍ଦ୍ଧକ୍ୟ ଆପଣଙ୍କର କିଶୋରମାନେ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଏକୁ ଘରେ ଘରେ ପହଞ୍ଚିବାକୁ ହେଲେ ଆପଣ ମିଡ଼ିଆ ବହୁତ ସହଯୋଗ ନିହାତି ଆବଶ୍ୟକ। ଏଠୁ ବିଶ୍ୱ ପୁରା ପାଳନ କରୁଛି ଆନ୍ତର୍ଜାତୀୟ ଯୁବ ଆଜି ଯେଉଁ ଜାତୀୟ ଯୁବକମାନେ ରହିଛି ଦିବସ ରହିଛି ଯୋଗ ଦିବସ, ଏଇ ମାଧ୍ୟମରେ ମୁଁ କହିବି ଯେ ଏତିକି ସମସ୍ତଙ୍କୁ ଘରେ କରନ୍ତୁ। ଯଦି ସରକାରଙ୍କ ତରଫରୁ କିଛି ପ୍ରୟାସ ନହୋଇଛି, ଆମେ ପ୍ରତିଦିନ ସକାଳୁ ଉଠିକି ପ୍ରାତଃ ସମୟରେ ଯଦି ବିନା ଲାଟିନ୍ ଫାଟିନ୍ ଆସିକି କ୍ଲିଅର୍ କରନ୍ତି ପ୍ରତିଦିନ ଯୋଗ ଅଧଘଣ୍ଟେ, ଆମ ଶରୀର ଏତେ ସୁସ୍ଥ ରହିବ, କୌଣସି ରୋଗ ବି କେବେ ବି ହେବ ନାହିଁ, କରୋନା ଭଳିଆ ମହାମାରୀ ବି କୌଣସି ଆମକୁ କ୍ଷତି କରିପାରିବ। ଏତିକି କହୁଛି, ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳର ପିଲାମାନଙ୍କୁ ଆଜିକାଲି ଆଧୁନିକ ଯୁଗରେ ଜିମ୍ ହଉ ବିଭିନ୍ନ ପ୍ରକାର ପ୍ରଣାଳୀ ଆପଣାଉଛନ୍ତି, କିନ୍ତୁ ଏଇ ଯେଉଁ ଯୋଗକୁ ଆପଣ ନାହାନ୍ତି, କିଛି ପିଲା ଆପଣାଉଥିଲା ବେଳେ କିଛି ପିଲା ଆପଣାଉନାହାନ୍ତି, ତ ଜଣେ ଶିକ୍ଷକ ହିସାବରେ କିଭଳି ବାର୍ତ୍ତା ରଖିବେ? ମୁଁ ଏହା ବାର୍ତ୍ତା ରଖିବି ଯେ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ସମସ୍ତେ ଶପଥ ନେବା, ସମସ୍ତଙ୍କ ତରଫରୁ ସହଯୋଗ କରି ଆମେ ଆଜି ପହଞ୍ଚିବାକୁ ଚାହିଁବା। ସ୍କୁଲରେ ବି ସରକାର ବି ପ୍ରୟାସ କରିଛନ୍ତି, ଯେହେତୁ କୋଭିଡ଼ ପାଇଁ ଅନେକ ଜିନିଷ ଯୋଜନା ବି ବନ୍ଦ ହେଉଛି, ତେଣୁକରି ସରକାର ଯଦି ସହଯୋଗ କରିବେ ଏଗୁଡ଼ାକୁ ଘରେ ଘରେ, ଯେମିତି ପୋଲ୍ସ ପୋଲିଓରେ ଆଜି ଦୁନିଆରୁ ସବୁ ମୂଳୋତ୍ପାଟନ ହୋଇଛି ପୋଲିଓ ଭଳିଆ ଜୀବନ, ତେଣୁକରି ଏଇ ଆମକୁ ଯେତେବେଳେ ଆମକୁ ବି ଆଜି ସରକାର ଆମକୁ 10 ଦିନ ଯୋଗାଇଛନ୍ତି ସହଯୋଗ କରିବା ପାଇଁ, ସରକାରଙ୍କ ତରଫରୁ ସହଯୋଗ ଆସିଛି, ଆମେ ଆର୍ଥିକ ପଣ୍ଡର କିଛି ସରକାରଙ୍କ ବାର୍ତ୍ତାରେ ଆମେ କାମ କରୁଛୁ। ଏଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ଯେ ପ୍ରତି ମେଡ଼ିକାଲରେ କମ୍ପଲସରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଯେ ନୂଆ ନିଯୁକ୍ତି ଦିଆହେବ, ଲୋକଙ୍କ କଥାରେ ସବୁ ଘରେ ଘରେ ବି ଯୋଗ ପହଞ୍ଚିପାରିବ, କାହିଁକିନା ଅନେକ ଲୋକ ଡେଲି ନହେଲା ବେଳକୁ 10 ଦିନ ହେଲା ବେଳକୁ କୌଣସି ବାର୍ତ୍ତା ପହଞ୍ଚିପାରୁନି, ରେଗୁଲାର ହେଲେ ଲୋକ ନିଶ୍ଚିତ ଆସିବେ, କନସିୟସ୍ ହେବେ। ନିଶ୍ଚିତ ଭାବରେ ଦେଖିପାରୁଥିଲେ ଜଣେ ଶିକ୍ଷକ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଏ ଯେଉଁ ଯୋଗକୁ ଆଜିକାଲିକାର ଯେଉଁ ଆଧୁନିକ ଯୁଗରେ ଯେଉଁ ଜିମ୍ ହେଲା ବିଭିନ୍ନ ପ୍ରକାର ପ୍ରଣାଳୀକୁ ଆଜିକାଲିକାର ଯେଉଁ ଯୁବପିଢ଼ିମାନେ ଆପଣାଉଥିଲା ବେଳେ, କିନ୍ତୁ ଆମର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତରେ ରହିଛି ଯେଉଁ ଯୋଗକୁ, ଏହା ପ୍ରତି ପିଲାମାନେ ଧ୍ୟାନ ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଆଜି ଯୋଗ ଦିବସ ହିସାବରେ ମୁଁ ବି ମଧ୍ୟ କହିପାରିବି ଏ ଯୁବପିଢ଼ିଙ୍କ ମାନଙ୍କ ପାଇଁ କିଭଳି ପ୍ରତିଦିନ ଯୋଗ କରିବେ ନିଜ ଦେହ ପାଇଁ, ନିଶ୍ଚିତ ଭାବରେ ବହୁ ଉପକାର ଅଛି। ତେବେ ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି ଯିଏକି ଏଠି ପ୍ରତିଦିନ ଯୋଗ କରନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭଉଣୀ କ'ଣ କହିବେ, କିଭଳି ଏଠି ଯୋଗ କରନ୍ତି, କ'ଣ କ'ଣ ପ୍ରଣାଳୀରେ ଆପଣ ଶିକ୍ଷକ ଆପଣଙ୍କୁ ଶିଖାନ୍ତି, ଆଉ କେତେ ଦିନ ହେଲା ଆପଣ ଏଠି ଶିଖୁଛନ୍ତି? 6 ମାସ ହେଲା ଏଠି ଶିଖୁଛି। ସପ୍ତାହରେ 4 ଦିନ ଆମର ଏଠି ଯୋଗ ହୁଏ, ଆଉ ମୋର ବି ମୁଁ ସେ ଯୋଗ କରିକି ମୋର ବହୁତ ଡିସିଜ୍ ଭଲ ହେଇଛି। ମୋର ଥାଇରଏଡ଼୍ ଥିଲା, ଗାଇନୋକ୍ଲି ପ୍ରୋବ୍ଲେମ୍ ଥିଲା, ଆର୍ଥରାଇଟିସ୍ ଥିଲା, ମୋର ବହୁତ ଭଲ ହେଇଛି। ମୁଁ ଡକ୍ଟର ବି ମୋତେ କହିଥିଲେ ମାନେ ଯୋଗ କରିବା ପାଇଁ, ମୁଁ ସେଦିନ ଠାରୁ ଯୋଗ କରି ବହୁତ ଆରୋଗ୍ୟ ହୋଇଛି। ଆଉ ବି ମୋର ମେଡ଼ିସିନ୍ ବି ମୁଁ ଡେଲି ମେଡ଼ିସିନ୍ ଖାଏ, ମେଡ଼ିସିନ୍ ବି ଖିଆ ମୋର ବନ୍ଦ ହେଇଛି।
ନିଶ୍ଚିତ ଭାବରେ ଦେଖ ଭଉଣୀଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଭଳି ଦେଖୁଥିଲେ ସେମାନେ କହୁଥିଲେ ନିଶ୍ଚିତ କହିପାରିବା ବିଭିନ୍ନ ତାଙ୍କର ଯେଉଁ ରୋଗ ଥିଲା ଏଇ ଯୋଗ କରିବା ସତ୍ତ୍ୱେ ତାଙ୍କର ଏଇ ଯେଉଁ ରୋଗ ଦୂର ହୋଇଛି ତ ନିଶ୍ଚିତ ଭାବରେ ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଖାଲି ଆଜି ଗୋଟିଏ ଦିନ ନୁହେଁ ପ୍ରତିଦିନ ଯୋଗ କରିବାର ଆବଶ୍ୟକ ରହିଛି ତେବେ ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ଜାଗା ଯିଏକି ଆନନ୍ଦପୁରର ଯେଉଁ ପ୍ରାଥମିକ ଚିକିତ୍ସାଳୟରେ ଏଠି ଯେଉଁ ଯୋଗଗୁରୁ ରହିଛନ୍ତି ଏଠି ଯୋଗ ଶିକ୍ଷା ଦାନ କରୁଛନ୍ତି ତେବେ ନିଶ୍ଚିତ ମୁଁ କହିବି ଗୋଟିଏ କଥା ଯେଉଁ ଆଜିକାର ଯୁବପିଢ଼ିଙ୍କୁ ଏଇ ଯୋଗ ପ୍ରତି କିଭଳି ଧ୍ୟାନ ଦେବେ ଆଉ ନିଜ ଦେହ ପ୍ରତି ନିଶ୍ଚିତ ଭାବରେ ଉପକାର ହେବ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ ଅର୍ଗସ୍ ନ୍ୟୁଜ।